Good morning everybody. ଆଜି ଆମେ ପରମାଣୁ କ୍ରମାଙ୍କ ବିଷୟରେ ଆଲୋଚନା କରିବା। ପିଲାମାନେ, ଆମେ ସମସ୍ତେ ଜାଣିଛେ, ପରମାଣୁ ଭିତରେ ଗୋଟିଏ ଯୁକ୍ତାତ୍ମକ କେନ୍ଦ୍ରସ୍ଥଳୀ ରହିଛି, ଯାହାକୁ ଆମେ ନ୍ୟୁକ୍ଲିୟସ୍ ବୋଲି କହିଥାଉ। ଆଉ ଏ ନ୍ୟୁକ୍ଲିୟସ୍ ଭିତରେ ପ୍ରୋଟନ୍ ରହିଥାଏ। ଆଉ ଏ ନ୍ୟୁକ୍ଲିୟସ୍ ଭିତରେ ଯେତେ ସଂଖ୍ୟକ ପ୍ରୋଟନ୍ ରହିଥାଏ, ତାହାକୁ ପରମାଣୁ କ୍ରମାଙ୍କ ବୋଲିକି କହିଥାଉ। ତେଣୁ ପରମାଣୁ କ୍ରମାଙ୍କ ସଂଜ୍ଞା ଆମେ ଲେଖିପାରିବା ନା, ନ୍ୟୁକ୍ଲିୟସର ପ୍ରୋଟନ୍ ସଂଖ୍ୟାକୁ ପରମାଣୁ କ୍ରମାଙ୍କ କୁହାଯାଏ। ପ୍ରତ୍ୟେକ ମୌଳିକର କେବଳ ଗୋଟିଏ ମାତ୍ର ପରମାଣୁ କ୍ରମାଙ୍କ ରହିଥାଏ। ଏହି ପରମାଣୁ କ୍ରମାଙ୍କକୁ ଆମେ ଜେଡ୍ ଦ୍ୱାରା ସୂଚିତ କରିଥାଉ ବା ଜେଡ୍ ଦ୍ୱାରା ତାକୁ ଆମେ ଚିହ୍ନିତ କରିଥାଉ। ପ୍ରତ୍ୟେକ ମୌଳିକର କେବଳ